ଅବସରରେ ଆମେ କହୁଛୁ ଆଜି ସନ୍ଧ୍ୟା 8ଟାରୁ ରବିବାର ଦିନ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ 48 hours ଭିତରେ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆମର ଓଷ୍ଟମାର ଯିଏ MD ଅଛନ୍ତି ଏବଂ SRC ଅଛନ୍ତି ସିଏ ଗୋଟେ MHA ଅର୍ଡ଼ରର ଯେଉଁ ରେଷ୍ଟ୍ରିକ୍ସନ୍ସ ଥିଲା ତାକୁ ୱିଡ୍ର କରି ନୂଆ ଗୋଟେ ଅର୍ଡ଼ର ବାହାର କରିଛନ୍ତି ଯାହାଫଳରେ ଯାହାଦ୍ୱାରା ଯେଉଁ ଲୋକମାନେ ସଟ୍ଡାଉନ୍ ଅର୍ଡ଼ର ପାଳନ କରିବେ ନାହିଁ ଏବଂ ଘର ବାହାରେ ବୁଲିବେ ତାଙ୍କୁ ପୁଲିସ ଏବଂ ଅନ୍ୟାନ୍ୟ ଏନ୍ଫୋର୍ସମେଣ୍ଟ ଏଜେନ୍ସିସ୍ ଘରୁ ନେଇକରି ଆମ ସରକାରୀ କ୍ୱାରେଣ୍ଟାଇନ୍ ଯେଉଁ ଫ୍ୟାସିଲିଟି ଅଛି ସେଇଠି ରଖିବାକୁ ବାଧ୍ୟ ହେବେ 14 days ପାଇଁ ଏବଂ ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟରେ ଯେଉଁ ପେନାଲ୍ ପ୍ରୋଭିଜନ୍ ଅଛି ପେନାଲ୍ ପ୍ରୋଭିଜନ୍ ତହତରେ ମଧ୍ୟ ଆକ୍ସନ୍ ନିଆଯିବ ତେଣୁ ମୁଁ ଆପଣମାନଙ୍କୁ ପୁଣି ଅନୁରୋଧ କରୁଛି ଯେ ଫୁଲ୍ କୋଅପରେସନ୍ କରନ୍ତୁ ଏଇଟା ଆପଣଙ୍କ ନିଜର ହେଲ୍ଥ ପାଇଁ କରାଯାଉଛି ପବ୍ଲିକ୍ ହେଲ୍ଥ କରିବା ପାଇଁ ଯଦି କିଛି ଲୋକ କୋଅପରେଟ୍ ନ କରିବେ ତାହେଲେ ସବୁ ଜନସାଧାରଣଙ୍କର ହେଲ୍ଥ ବିପଦରେ ପଡ଼ିବ ତେଣୁ ଏଇ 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 ଯେଉଁ ପ୍ଲାଟଫର୍ମର ସୁଯୋଗ ନେଇ ମୁଁ ଆପଣଙ୍କୁ ଅନୁରୋଧ କରୁଛି ମିଡ଼ିଆ ମାଧ୍ୟମରେ ଯେ ଆପଣମାନେ ଏଇ ଯେଉଁ 48 hours ଟିକେ ସାକ୍ରିଫାଇସ୍ ବେଶୀ କରନ୍ତୁ ଆପଣଙ୍କୁ ଯେଉଁ ସବୁ ରେଷ୍ଟ୍ରିକ୍ସନ୍ସ ବା ଯେକୌଣସି ଯେଉଁ ପରମିସନ୍ ବର୍ତ୍ତମାନ ପୁଲିସ ମହାନିର୍ଦ୍ଦେଶକଙ୍କୁ ଅନୁରୋଧ କରୁଛି କହିବେ ବଟ୍ ଦିସ୍ ଇଜ୍ ଏ ସିରିୟସ୍ ମ୍ୟାଟର ଆଣ୍ଡ ଆଇ ସଲିସିଟ୍ ୟୁର ଫୁଲ୍ କୋଅପରେସନ୍ ଥ୍ୟାଙ୍କ ୟୁ